ଜିମ୍ବାୱେକୁ 8 ୱିକେଟରେ ପରାସ୍ତ କଲା ଭାରତ। ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଟିମ୍ରେ ଗୋଟିଏ ମାତ୍ର ପରିବର୍ତ୍ତନ ହୋଇଥିଲା। ଆଉଟ୍ ଅଫ୍ ଫର୍ମ ଥିବା ଦିନେଶ କାର୍ତ୍ତିକଙ୍କ ଜାଗାରେ ରିଷଭ ପନ୍ତଙ୍କୁ ଚାନ୍ସ ମିଳିଥିଲା। ବ୍ୟାଟିଂ କରିବାକୁ ଆସି ଭାରତ 27 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ରୋହିତ ଶର୍ମା 13 ବଲ୍ରୁ 15 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କୋହଲି ଓ ରାହୁଲଙ୍କ ମଧ୍ୟରେ 60 ରନ୍ର ପାର୍ଟନରସିପ୍ ହୋଇଥିଲା। କୋହଲି 25 ବଲ୍ରୁ 26 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ଅର୍ଦ୍ଧଶତକ କରି 51 ରନ୍ରେ ଆଉଟ୍ ହୋଇଥିଲେ। ରିଷଭ ପନ୍ତ ମଧ୍ୟ ଅଧିକ କିଛି କରିପାରିନଥିଲେ। ସେ 5 ବଲ୍ରୁ 3 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ 10ଟି ବଲ୍ ମଧ୍ୟରେ ତିନିଟି ୱିକେଟ୍ ହରାଇଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 65 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ 18 ବଲ୍ରୁ 18 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଥିଲେ ଓ ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ 61 ରନ୍ କରିଥିଲେ। ଭାରତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। 187 ରନ୍ ପିଛା କରି ଜିମ୍ବାୱେ ପ୍ରଥମ ଓଭର ପ୍ରଥମ ବଲ୍ରେ ୱିକେଟ୍ ହରାଇଥିଲା। ଭୁବନେଶ୍ୱର କୁମାର ପ୍ରଥମ ବଲ୍ରେ ୱେସ୍ଲେ ମାଧେବେରେଙ୍କୁ ଆଉଟ୍ କରିଥିଲେ। ତାପରେ ଜିମ୍ବାୱେ ଲଗାତାର ୱିକେଟ୍ ହରାଇଥିଲା। ମିଡିଲ୍ ଓଭରରେ ସିକନ୍ଦର ରଜା ଓ ରିଆନ୍ ବ୍ରୁଲଙ୍କ ମଧ୍ୟରେ 60 ରନ୍ର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଅଶ୍ୱିନୀ ରିଆନ୍କୁ ବୋଲ୍ଡ କରି ଏହି ପାର୍ଟନରସିପ୍ ଭାଙ୍ଗିଥିଲେ। ଏହାପରେ ଭାରତୀୟ ବୋଲରଙ୍କ ଆଗରେ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ ମାନେ ହାତ ଟେକି ଦେଇଥିଲେ ଓ ଜିମ୍ବାୱେ 115 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଶ୍ୱିନୀ 4 ଓଭର ବୋଲିଂ କରି 22 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଭାରତର ସମସ୍ତ ବୋଲର ୱିକେଟ୍ ପାଇଥିଲେ। ଭାରତ ଏହି ମ୍ୟାଚ୍ଟିକୁ 71 ରନ୍ରେ ଜିତି ନେଇଛି। ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ୍ 10 ନଭେମ୍ବରରେ ଆଡିଲେଡ୍ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳିବ।